ବସ ଏଠି ବସ। ହଁ ଛିଡ଼ା ହୁଅ, ଧୀରେ ଧୀରେ ଛିଡ଼ା ହୁଅ। ହଁ, ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କର। ଧୀରେ ଧୀରେ ଆଖି ଖୋଲ, ଖୋଲ। ହଁ, ଖୋଲ। ଆକାଶ ବାବୁ, ଆକାଶ ବାବୁ, ମୋତେ ଗୋଟେ କଥା ସତ କୁହ, କିଏ ସେ ମହାନ ବ୍ୟକ୍ତି ଯିଏ ମୋତେ ଆଖି ଦାନ କରି ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି? କୁହ ଆକାଶ ବାବୁ, କିଏ ସେ ମହାନ ବ୍ୟକ୍ତି? କାନୁ ଭାଇ, ସେ ମହାନ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତମ ସ୍ତ୍ରୀ ସୋନାଲି। ନାଇଁ, କାନୁ ଭାଇ, ମୋ କର୍ତ୍ତବ୍ୟ ସରିଯାଇଛି, ମୁଁ ଏବେ ଆସୁଛି, ଆସୁଛି। ଏ ସୋନାଲି, ତୁମେ କାହିଁକି ଏମିତି କଲ? ସୋନାଲି, କାହିଁକି ଏମିତି କଲ? ଆଉ କେତେ ତ୍ୟାଗ ମୋ ପାଇଁ ତମେ କରିଦେଲେ, ତୁମ ମନଟା ଶାନ୍ତି ହେଇଥାନ୍ତା। ତା ବୋଲି ଶେଷରେ ତୁମେ ତୁମେ ତୁମ ଆଖି ମତେ ଦେଇଦେଲ, କାହିଁକି ସୋନାଲି, କାହିଁକି ଏମିତି କଲ? ଆରେ ତମେ କାହିଁକି ମନ ଦୁଃଖ କରୁଛ? କିଛି ହବନି ରେ ତମର ସୋନାଲି, କିଛି ହବନି। ତମେ ମରି ଆସ ନେଇ ବଞ୍ଚି ରହିବ, ମରି ଆଖିରେ ତମେ ଦୁନିଆକୁ ଦେଖିବ, ମରି ଆଖିରେ, ମରି ଆଖିରେ। ଏ ସୋନାଲି, ତମେ ଜାଣିଛ ନା, ତମକୁ ଦେଖିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ତମ ବାପା ଆସିଛନ୍ତି, ମୋ ବୋଉ ଆସିଛି, ସୁବନ, ରାଗିଣୀ, ମାନି ସମସ୍ତେ ଆସିଛନ୍ତି। ସୋନାଲି, ମୁଁ ଆସିବା, ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତୋ ସ୍ୱାମୀ ରାଖି ବୋଲ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମା ନେ, ମା ଏ ବ୍ୟାଗରେ ଟଙ୍କା ଅଛି। ନେ ବାପା, ମା ଆପଣ ଆସିଛନ୍ତି। ହଁ ରେ ମା, ହେଲେ ସେଦିନ ପରେ ଆପଣ କହୁଥିଲେ। ଆରେ ମା, ମୋ ଭୁଲ ମୁଁ ବୁଝିପାରିଛି, ମୋ ବନ୍ଧୁ ସତ୍ୟ ମୋତେ ସବୁ କଥା ଖୋଲି କହିଛି, ହେଲେ ମା ଦୀପରେ ସଳିତା ହେଇ ତୁ ଅନେକ ଜଳିଲୁଣି, ହେଲେ ହେଲେ ଆଉ ତୋତେ ମୁଁ ଜଳିବାକୁ ଦେବିନି। ରେ ମା, ତୋତେ ମୁଁ ଜଳିବାକୁ ଦେବିନି। ରେ ମା, ଏ ବ୍ୟାଗରେ ଟଙ୍କା ଅଛି। ନେ, ଏ ଟଙ୍କା ମୋର ଆଉ କଣ ହବ ବାପା? ମାନେ ଏ ଟଙ୍କା ମୋର ଆଉ କୋଉ କାମରେ ଲାଗିବ? ତୁ କଣ କହିବାକୁ ଚାହୁଁଛୁ? ମୁଁ କାନୁକୁ ଆଖି ଦାନ କରି ଅନ୍ଧୁଣି ହେଇଯାଇଛି। ତମେ ତ କହୁଥିଲ ସମସ୍ତେ ଆସିଛନ୍ତି ବୋଲି, କାଇଁ କୋଉଠି ସେମାନେ? ମୁଁ ତ ସେମାନଙ୍କୁ ଦେଖିପାରୁନି ନା। ହଁ ମା, ତତେ ଦେଖା କରିବାକୁ ଆମେ ସମସ୍ତେ ଆସିଛୁ। ତମେ ଆସିଛ? ହଁ ମା, ଏ ହତଭାଗୀଟାକୁ ଦେଖା କରିବାକୁ ତମେ ଆସିଛ ବୋଉ? ଆସିଥିଲେ ମା, ଆମେ ସମସ୍ତେ ଆସିଛୁ ବୋଉ। ମୁଁ ତମ ପୁଅକୁ ବେଦିରେ ବସି ବାହା ହେଇନଥିଲି ସତ, ହେଲେ ଯୋଉଦିନ ମୁଁ ସେ ଘରେ ପାଦ ଟିଆ ରଖିଥିଲି, ମୁଁ ତ ଭାବି ନେଇଥିଲି ସେଇଟା ମୋ ଶାଶୁଙ୍କର ବୋଲି, ହେଲେ ଥରୁଟିଏ ମତେ ରହିବାର ସୁଯୋଗ ଦେଲନି, ପାଦ ଛୁଇଁବାର ବି ସୁଯୋଗ ଦେଲନି। ଠିକ ଅଛି ବୋଉ, ଠିକ ଅଛି, ମୋ ପର ଝିଅଟା ନା, ମତେ ଚିହ୍ନି ପାରିଲନି, ଠିକ ଅଛି। ହେଲେ ବୋଉ, ନିଜ ପୁଅଟାକୁ ପରା ଅନ୍ତ ଫାଡ଼ି ଜନ୍ମ ଦେଇଥିଲ, ନିଜ ଜନ୍ମ କଲା ପୁଅଟାକୁ ଚିହ୍ନି ପାରିଲନି କେମିତି? କେମିତି ଚିହ୍ନି ପାରିଲନି ବୋଉ, କେମିତି? ଭାଉଜ ସୁମନ,
ଘରେ ତମେ ବି ଆସିଛ? ହଁ ଭାଉଜ ମୁଁ ଆସିଛି। ମୋ ଆଦରର ଦିଅର ସୁମନ। ହେ ସୁମନ, ଆରେ ଆମେରିକାର ପାଠ ପଢ଼ିଲେ କେହି କେବେ ଶିକ୍ଷିତ ହେଇଯାଏନି ରେ, କେହି କେବେ ଶିକ୍ଷିତ ହେଇଯାଏନି। ସମ୍ପର୍କର ମାନେ ବୁଝିନଥିବା ତମେ ଜଣେ ଅପାଠୁଆ ମୂର୍ଖ। ପିଲାଟି ଦିନ ତମ ଭାଇ ପରା ତମ ପାଇଁ ଏତେ କିଛି କରିଥିଲେ। ଜଣେ ଭାଇ ହେଇ ଆଉ ଜଣେ ଭାଇକୁ ଅନ୍ଧ କରିଦବା ତମର କୋଉ ଡାକ୍ତରୀ ପାଠରେ ଲେଖା ଥିଲା? ଛିଡ଼ା ହୁଅ। ହଁ, ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କର। ଧୀରେ ଧୀରେ ଆଖି ଖୋଲ ଖୋଲ ହଁ ଖୋଲ ଆକାଶ ବାବୁ, ଆକାଶ ବାବୁ ମୋତେ ଗୋଟେ କଥା ସତ କୁହ, କିଏ ସେ ମହାନ ବ୍ୟକ୍ତି ଯିଏ ମୋତେ ଆଖି ଦାନ କରି ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି? କୁହ ଆକାଶ ବାବୁ, କିଏ ସେ ମହାନ ବ୍ୟକ୍ତି? କାନୁ ଭାଇ, ସେ ମହାନ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତମ ସ୍ତ୍ରୀ ସୋନାଲି। ନାଇଁ, କାନୁ ଭାଇ ମୋ କର୍ତ୍ତବ୍ୟ ସରିଯାଇଛି, ମୁଁ ଏବେ ଆସୁଛି ଆସୁଛି। ଏ ସୋନାଲି, ତମେ କାହିଁକି ଏମିତି କଲ? ସୋନାଲି କାହିଁକି ଏମିତି କଲ? ଆଉ କେତେ ତ୍ୟାଗ ମୋ ପାଇଁ ତମେ କରିଦେଲେ ତମ ମନଟା ଶାନ୍ତି ହେଇଥାନ୍ତା। ତା ବୋଲି ଶେଷରେ ତମେ ତମ ଆଖି ମତେ ଦେଇଦେଲ, କାହିଁକି ସୋନାଲି କାହିଁକି ଏମିତି କଲ? ଆରେ ତମେ କାହିଁକି ମନ ଦୁଃଖ କରୁଛ? କିଛି ହବନି ରେ ତମର ସୋନାଲି, କିଛି ହବନି। ତମେ ମରି ଆସ ନେଇ ବଞ୍ଚି ରହିବ, ମରି ଆଖିରେ ତମେ ଦୁନିଆକୁ ଦେଖିବ, ମରି ଆଖିରେ ମରି ଆଖିରେ। ଏ ସୋନାଲି, ତମେ ଜାଣିଛ ନା ତମକୁ ଦେଖିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ତୁମ ବାପା ଆସିଛନ୍ତି, ମୋ ବୋଉ ଆସିଛି, ସୁମନ ରାଗିଣୀ ମାନି ସମସ୍ତେ ଆସିଛନ୍ତି। ସୋନାଲି ମୁଁ ଆସିବା, ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତୋ ସ୍ୱାମୀ ରାକ୍ଷୀ ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମା ନେ, ମା ଏ ବ୍ୟାଗରେ ଟଙ୍କା ଅଛି ନା?